ନେଇ ତାଙ୍କୁ ଏକ ଚାବି ଗୋଟେ ରୁମ୍ର ଚାବି ହସ୍ତାନ୍ତର କଲେ, ଜୟନ୍ତ ସ୍ୱାଇଁଙ୍କୁ ଦେଲେ, ସରପଞ୍ଚକୁ ଦେଲେ। ତେଣୁ ଯେଉଁ 30,000 ଟଙ୍କା ନେଇ ଚାବି ହସ୍ତାନ୍ତର କଲେ, ସେଇଦିନ ଠାରୁ ଜୟନ୍ତ ସ୍ୱାଇଁ ସେ ଘରକୁ ନିଜେ କେତେଟା ଏଜେନ୍ସିଜ୍ ନେଇଥିବାରୁ ସେ ଘରକୁ ବ୍ୟବହାର କରି ଆସୁଛନ୍ତି। ଆଜିକି 8 ମାସ ହେଲା। 8 ମାସ ପରେ ତାଙ୍କୁ ଅମାନତ ପାଇଁ ଅଗ୍ରିମ ଟଙ୍କା ଏଗ୍ରିମେଣ୍ଟ ପାଇଁ ଅଧିକ ପରିମାଣରେ ମଗାଯାଉଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ତାଙ୍କର ହାତ ବାରିସି ଲୋକ, ସେ ହାତ ବାରିସି ଲୋକଙ୍କ ନାଁରେ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, କିନ୍ତୁ ଏଗ୍ରିମେଣ୍ଟ କରିସାରିଲା ପରେ ଦୋକାନ କରୁଛି ପଞ୍ଚାୟତର ବାହାର ଲୋକ, ଖେଲାର ଲୋକ କରୁଛନ୍ତି, ଜଟଣୀର ଲୋକ କରୁଛନ୍ତି, ପଞ୍ଚାୟତ ବାହାର ଲୋକ ଆସି ଦୋକାନ କରୁଛନ୍ତି ଅଧିକା ଭଡ଼ା ଦେବାରେ। ପ୍ରତିଶ୍ରୁତିଟା ଏଠି ପ୍ରତାରଣ ହେଉଛି। ଏହିସବୁକୁ ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ ବିଡ଼ିଓ ମହୋଦୟଙ୍କୁ, ଯଦି ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଇ ଯେଉଁ 3 ବଖରା ଘରକୁ ନେଇ ସେମାନେ ମିଶନ ଶକ୍ତି କାର୍ଯ୍ୟାଳୟ କରିବେ ବୋଲି କହୁଛନ୍ତି ଏବଂ ଆସନ୍ତା କେତେ ନିକଟ ଭବିଷ୍ୟତରେ ତାକୁ ଇନାଗୁରେଟେଡ୍ କରିବେ, ଆମେ ପ୍ରଶ୍ନ ଉଠାଉଛୁ। ମିଶନ ଶକ୍ତି କାର୍ଯ୍ୟାଳୟ ପାଇଁ ଯେଉଁ 5 ଲକ୍ଷ ଟଙ୍କା ଆସିଛି, ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା ଯେ ସେମାନେ 15 ଲକ୍ଷ ଟଙ୍କା ଭିତରେ ପଶିବେ? ତେଣୁ ସେ ଘର କେଉଁଠି ହେଲା? ସେଇଟା 2017 ମସିହାରେ ଆସିଛି। ଆମ ପଞ୍ଚାୟତରେ ମିଶନ ଶକ୍ତି, ମହିଳା ମିଶନ ଶକ୍ତି ଘର ପାଇଁ, ଯୁବକ ସଂଘ ପାଇଁ ଏବଂ ଠାକୁରଙ୍କ ଜାଗା କୁହନ୍ତୁ, ପ୍ରଚୁର ପରିମାଣରେ ଜାଗା ଅଛି। ଦ୍ୱିତୀୟ କଥା, ନିଜେ ବିଡ଼ିଓ ମହୋଦୟ ଜଣେ ମହିଳା, ମହିଳା ହୋଇ ପଞ୍ଚାୟତରୁ ଝିଅ ବୋହୁ ନେଇକି କେଉଁଭଳି ଭାବରେ ରାସ୍ତା କଡ଼ରେ ବସେଇବେ, ବାଇପାସ୍ ତଳେ, ଯେଉଁଠି ମଧ୍ୟବଙ୍ଗ ଆଡ଼ା, ଯେଉଁଠି ଆଣ୍ଟି ସୋସିଆଲଙ୍କର ଆଡ଼ା, ଯେଉଁଠି ପ୍ରତ୍ୟେକ ଦିନ ଆଣ୍ଟି ସୋସିଆଲ ମାନେ ବୈଠକ କରନ୍ତି, ତେଣୁ ସେଠେଇ କେଉଁଭଳି ଭାବରେ ନେଇ ବସେଇବେ? ବିଡ଼ିଓ ମହୋଦୟ ନିଜେ ଗୋଟେ ମହିଳା କେଉଁଭଳି ଭାବରେ ବିଚାର କରୁଛନ୍ତି? ଜଗନ୍ନାଥପୁର ପଞ୍ଚାୟତରେ ଯଦି ମହିଳା ସଂଘ ପାଇଁ ଘର ନଥାନ୍ତା, ତାହେଲେ ସେଠି କରିଥିଲେ ହେଇଥାନ୍ତା। ଯଦି ସେଠି କରିବେ ଦୋକାନ ମାର୍କେଟ କମ୍ପ୍ଲେକ୍ସ ଭିତରେ ମହିଳା ମିଶନ ଶକ୍ତିର ଯଦି କାର୍ଯ୍ୟାଳୟ ହେବ, ତାହେଲେ ଯେଉଁ ମହିଳା ମିଶନ ଶକ୍ତି ପାଇଁ ଆସିଥିବା ଯେଉଁ 5 ଲକ୍ଷ ଟଙ୍କା ଯାହାର RTI ମାଗିଥିଲି, ମୁଁ ଆପଣମାନଙ୍କୁ ପ୍ରମାଣ ଦେଇଛି ସେ 5 ଲକ୍ଷ ଟଙ୍କା ଯିବ କୁଆଡ଼େ? ଏତେ ଏଇଟା ବି ଗୋଟିଏ ସତ କଥା ଯେ ମାର୍କେଟ କମ୍ପ୍ଲେକ୍ସଟି ପୁଣି କେଉଁ ପଇସା ରହିଛି? ସେଇଟା ପଞ୍ଚାୟତର ନା BDO ର ନା? ଏଠି ସମସ୍ତ ପଇସା ଲୁଟ୍ କରାଯାଇଛି। 15 ଲକ୍ଷ ଟଙ୍କା ମହିଳା ମିଶନ ଶକ୍ତିର, 5 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି ପଞ୍ଚାୟତର ପଇସା। ସେଇଟା ଆପଣମାନଙ୍କୁ ଆମେ ଏଇଥିପାଇଁ ଡାକିଛୁ ଆଜିର ସାମାଜିକ ସମ୍ମିଳନୀ, ଏଇଥିପାଇଁ ଯେ ଏଇଟା ଆପଣ ବିଡ଼ିଓକୁ ସିଧାସଳଖ ପଚାରିବେ ସେ ଘରଟା ଆକ୍ଚୁଆଲି କାହାର, ଗଭର୍ଣ୍ଣମେଣ୍ଟର ପଇସା ଗାଁ ଫଣ୍ଡରୁ ହେଇଛି ନା ଏଥିରେ? ତେଣୁ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯେଉଁ ବାବଦରେ BDO ଙ୍କର ଶନିବାର 5ଟା ବେଳେ ଯେତେବେଳେ ଅଫିସ ସମୟ ନୁହେଁ, ଛୁଟି ଦିନ ହାଫ୍ ଡେ, ସେଇଟା ନନ୍ ଅଫିସିଆଲ ଟାଇମରେ ଯାଇକିରି ନିଜେ ଉପସ୍ଥିତ ରହି ଯାହାର ଭିଡ଼ିଓ ଆମେ ଆପଣଙ୍କୁ ଦେଇଛୁ, ଦୋକାନ ଚାବି ଭାଙ୍ଗୁଛନ୍ତି ଏବଂ ଏଠି ଯିଏ ବିରୋଧ କରିବ ତା ନାଁରେ ମିଥ୍ୟା କେସ୍ ଦିଆଯିବ। 2 ଦିନ ହେଲା ଜୟନ୍ତ ସ୍ୱାଇଁ, ବାବୁନା ଏବଂ ଅନ୍ୟମାନଙ୍କ ନାଁରେ ମିଥ୍ୟା କେସ୍ କରିବା ପାଇଁ ଲୋକ ଖୋଜା ଚାଲିଛି। ଯେଉଁ କହୁଛନ୍ତି ମହିଳା ସମିତିର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟେରୀ ଦେବେ, ସିଏ ମନା କଲେ ନାହିଁ, ଆମକୁ ଘର ଦେବ, ଟଙ୍କା ଆସିଛି 5 ଲକ୍ଷ, ଘର ତିଆରି କରିକି ଦିଅ, କେଉଁଠି ଦେବ ଦିଅ, ଆମେ କୌଣସି କାହା ନାଁରେ ଏଫଆଇଆର କରିବୁ ନାହିଁ। ତେଣୁ ଏମାନଙ୍କ ନାଁରେ ମିଥ୍ୟା ଏତଲା କରିବା ପାଇଁ ମଧ୍ୟ ଲୋକ ଖୋଜା ଚାଲିଛି। ତେଣୁ ଏ ବାବଦରେ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ ଦେବା ପାଇଁ, ନିଜର ପରିବାରକୁ ଭରଣପୋଷଣ କରିବା ପାଇଁ, ପିଲାମାନଙ୍କ ପେଟ ପୋଷିବା ପାଇଁ ଏ ଲୋକମାନେ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ରାଜ୍ୟ ପ୍ରଶାସନର ସମସ୍ତ ଅଧିକାରୀ, ମୁଖ୍ୟ ଶାସନ ସଚିବ କୁହନ୍ତୁ, RDC କୁହନ୍ତୁ, ଆମର SP କୁହନ୍ତୁ, SDPO କୁହନ୍ତୁ, IIC କୁହନ୍ତୁ, BDO ଙ୍କ ନାଁରେ ସବୁ ଜାଗାରେ ଲିଖିତ ଅଭିଯୋଗ ଦିଆଯାଇଛି, ତାର କପି ମଧ୍ୟ ଆପଣମାନଙ୍କୁ ଦେଇଛୁ। ତେଣୁ BDO ଙ୍କର ଏଭଳି ଯେଉଁ କାର୍ଯ୍ୟକଳାପ ତାଙ୍କର, ଓଡ଼ିଆ ହେଉଛି ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକର କେମିତି ଡେଭଲପ୍ କରାଯିବ, ବ୍ଲକର ଲୋକମାନେ କେମିତି ଉନ୍ନତି କରିବେ, ସେ ଜାଗା ସେ କଥା ଚିନ୍ତା କରିବା ପରିବର୍ତ୍ତେ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ଘର ତାଲା ଭାଙ୍ଗିବା କେତେ ବଡ଼ ଧାର୍ତ୍ତବ୍ୟ ଅପରାଧ, ଏଇଟା ଆପଣମାନେ ବିଚାର କରିବେ। ତୃତୀୟ କଥା ହେଲା, ଯେଉଁ ମାର୍କେଟ ତାଙ୍କୁ ପଚାରିବେ, ଯେଉଁ ମାର୍କେଟ କମ୍ପ୍ଲେକ୍ସଟି କରିଛନ୍ତି, ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଦେଖିକି 6-7 ବିଲ୍ ହେଲାଣି ଏବଂ ସେଇ ମହିଳା ମିଶନ ଶକ୍ତି ସେଠି ବି କରାଯାଇଥିଲା, ସେଠି ମହିଳାମାନେ ତାଲା ପକାଇଥିଲେ କିଛି ଦିନ ତଳେ। ତେଣୁ
ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି କେଉଁ ଜାଗା ଉପରେ ହେଇଛି, ତା କିସମ କ'ଣ? ତା କିସମ ହେଉଛି ଗୋଚର। ଗୋଚରର ଗାଇଡ଼ଲାଇନ୍ସ ଅଛି, ଯଦି ବିଡ଼ିଓ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ ପଞ୍ଚାୟତରୁ ଗୋଚର ନେବେ ନିଜର କାମ ପାଇଁ କି ପଞ୍ଚାୟତର ହିତ ପାଇଁ, ପଞ୍ଚାୟତକୁ ସେତିକି ଗୋଚର ଡୋନେଟ୍ କରିବେ, ସେ କଥା କରିଛନ୍ତି କି ନାହିଁ? ତେଣୁ ଆପଣମାନଙ୍କ ଜରିଆରେ ଆମେ ତାଙ୍କଠାରୁ ନ୍ୟାୟ ଚାହୁଁଛୁ। ଯଦି ୟାପରେ ବିଡ଼ିଓ ତାଙ୍କର ଉଗ୍ର ରୂପ ଦେଖେଇବେ ତାହେଲେ ଆମେ ତ ତାଙ୍କର ସେବାକାରୀ କହିଲେ ଚଳେ। ସେ ଆମର ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କ ବିରୋଧରେ ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବୁ, ଦରକାର ପଡ଼ିଲେ ହାଇକୋର୍ଟର ଦ୍ୱାରସ୍ଥ। ବାବୁନା ପ୍ରଧାନ, ସେଠି ବାଇପାସ୍ ଆରମ୍ଭରୁ ଆମର 9 ବର୍ଷ ହେଲା ମୁଁ ଦୋକାନ କଲାଣି, ଜଳଖିଆ ଦୋକାନ, ଛୋଟ ଜଳଖିଆ ଦୋକାନ କରି ମୋ ପିଲା ଛୁଆ ମୁଁ ଚଳୁଥିଲି। ଯେତେବେଳେ ଦୋକାନ ହେବା 3-4 ବର୍ଷ ପରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ ବୋଲି ସରପଞ୍ଚ ବିଜୟ କହିଲେ, କହିଲା ପରେ ଆମକୁ କହିଲେ ତୁମେ ସାଇଟିକି ଗାଡ଼ି ମଟର ଯାଇପାରିଲାନି, କହିଲେ ତୁମେ ସାଇଟିକି ଦୋକାନ କର, ମାର୍କେଟ ଘର ହେଲା ପରେ ତୁମମାନଙ୍କୁ ଆଗ ଘର ଦିଆଯିବ। ତାପରେ ଘର କାମ ଚାଲିଲା, ଘର କାମ ଚାଲିଲା ପରେ ଘର କିଛି ଦିନ ବନ୍ଦ ହୋଇକି ରହିଲା। ଆମେ ବାରମ୍ବାର 2 ଥର ବି ଗଲୁ, ଆମକୁ ଘର ତ କାମ ସରିଲା, ଆମକୁ ଘର ଦିଅନ୍ତୁ ନା, ଘର ଯେତେବେଳେ ଦିଆହେବ ସମସ୍ତଙ୍କୁ ଦିଆହେବ, ତୁମେ ବ୍ୟସ୍ତ ହୁଅନି, ତୁମକୁ ଦିଆହେବ ଘର। ତାପରେ ଏବେ କ'ଣ କଲେ, 5 ପ୍ରକାର ଘର ଦେଲେ, ଆଉ 3 ପ୍ରକାର ଘର ରଖିଲେ ଦେଲେନି ଆମକୁ। ଆମକୁ ନଦେବାରୁ ଆମେ ଅଭିଯୋଗ କଲୁ, ସେଠୁ କହିଲେ ହଉ ତୁମେ ସେ 3 ପ୍ରକାର ନେବ, ନହେଲା ପରେ ଆମକୁ ତାଲା ଦେଲେ ଆମେ ସେ ଘରେ ଜିନିଷପତ୍ର ରଖି ରଖିଦେଲୁ। 5ଟା ବେଳେ ବିଡ଼ିଓ ମାସ ଆସି ସରପଞ୍ଚ ବିଡ଼ିଓ ମାସ ଉପସ୍ଥିତିରେ ଆମ ତାଲା ସବୁ ଭାଙ୍ଗି ଘରୁ କହିଲେ ଜିନିଷପତ୍ର ଫୋପାଡ଼ିଦେବୁ, ନିଅ ନହେଲେ ଫୋପାଡ଼ିଦେବୁ। ଆମର ଆଜ୍ଞା ଏତିକି ଅଭିଯୋଗ, ଆମକୁ ସେ ଘର ଦିଆଯାଉ, ଆମ ପିଲା ଛୁଆ ଚଳିବୁ ସେଠି ଦୋକାନ କରି। ପିପିଲି ଉଡନ୍ତା ସେତୁ ପାଖର କିଛି ବ୍ୟବସାୟୀ ଦୋକାନୀ ଆମ ସଂଗଠନର ଦ୍ୱାରସ୍ଥ ହୋଇଥିଲେ ଯେ ସେମାନେ ଯେଉଁ ବାଇପାସରେ ଯେଉଁ ଘର କରି ଦୋକାନ କରୁଛନ୍ତି ସେଠିକାର ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ଅଗ୍ରିମ 30,000 ଟଙ୍କା ନେଇଛନ୍ତି ସେ ଘର, ମାନେ ସେ ଘରେ ଜିନିଷପତ୍ର ରଖିବା ପାଇଁ। କିନ୍ତୁ ବିଡ଼ିଓ ପିପିଲି ବ୍ଲକର ବିଡ଼ିଓ ମହାଶୟା ମାନେ ନନ୍ ଅଫିସିଆଲ ଟାଇମ୍ରେ ଆସିକି ଅପରାହ୍ନ 4 ଘଟିକା 5 ଘଟିକା ସମୟରେ ତାଙ୍କର ଯେଉଁ ଦବଙ୍ଗିରି ନିଜେ ଯଦି ସେମାନଙ୍କର ଭାଙ୍ଗିବା କଥା, ବିଡ଼ିଓଙ୍କର ଯଦି ଭାଙ୍ଗିବା କଥା ତାଲା, ତେବେ ସେ ମାନେ ନୋଟିସ୍ ଦେବା କଥା, ଇଭିକ୍ସନ ନୋଟିସ୍ ଦେବା କଥା। ମାନେ ବିନା ନୋଟିସ୍ରେ ସେମାନଙ୍କ ଗୋଟେ ଦବଙ୍ଗିରି ଭାବରେ ଆସିକି ସେମାନଙ୍କ ଘରକୁ ତାଲା ଭାଙ୍ଗିଛନ୍ତି ଏବଂ ସେମାନଙ୍କର ଜିନିଷପତ୍ର ନେଇଛନ୍ତି। ଏ ବାବଦରେ ବ୍ୟବସାୟୀମାନେ ସଂଗଠନର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏ ବାବଦରେ ସିଏ ମାନବ ଅଧିକାର କମିଶନରଙ୍କୁ ଜଣାଇଛନ୍ତି, ଆରଏଫ୍ ଅଧିକାରୀ ପୁରୀଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ଆଗକୁ ଯେହେତୁ ସେ ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି, ଯଦି ଆଗକୁ ସେମାନଙ୍କୁ ନ୍ୟାୟ ନ ମିଳେ, ସେ ଘରେ ତାଙ୍କୁ ପୁନର୍ବାର ଜିନିଷପତ୍ର ରଖିବା ପାଇଁ ସୁଯୋଗ ନ ଦିଆଯାଏ, ତେବେ ସଂଗଠନ ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ମୋର ଅଭିଯୋଗ ଯେ ଯେଉଁ ଆମର ଜଗନ୍ନାଥପୁର ପଞ୍ଚାୟତର ବାଇପାସରେ ଯେଉଁ ଘର କରାଯାଇଛି, ସେ ଘର ଆରମ୍ଭରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେହେତୁ ସେଠି ଦୋକାନ କରିଥିଲୁ, ଯେ ତୁମମାନଙ୍କୁ ଦୋକାନ ଦିଆଯିବ ଆଉ ଏଠି ତୁମେ ବ୍ୟବସାୟ କରିବ। ସରପଞ୍ଚ ଦେଇଥିଲେ ଆମଠୁ 30,000 ଟଙ୍କା ନେଇଥିଲେ, ସେ ଭାଙ୍ଗିଲେ। ଏବେ ବର୍ତ୍ତମାନ ଯେବେ କହିଥିଲେ ତାଙ୍କର ଥିଲା କଲେ ଯେ ଆମେ କହିଲୁ ଆମକୁ ଲେଖାଲେଖି କିଛି ଦିଅ କି କାଗଜ କିଛି ଦରକାର ନା ନାହିଁ, ସେଥିରେ ଯେତେବେଳେ ହେବ ସେତେବେଳେ ସମସ୍ତଙ୍କ ପାଇଁ ହେବ, ଆଉ ସେଠି ମରାଯିବ ଫଳକ ମରାଯିବ ଯେ ଘର ଦିଆଯିବନି କି, ସେତେବେଳେ ଆମେ ତୁମକୁ ସେତେବେଳେ କାଗଜ ଏଗ୍ରିମେଣ୍ଟ କରିବୁ। ମୁଁ 8 ମାସ 9 ମାସ ହେଲାଣି, ଆଉ ବେପାର ବି 9 ମାସ ହେଲାଣି ଗଲାଣି ନା, ମାସିକ ଆଗରୁ ମୋଠୁ କିଛି ନେଉନଥିଲେ, ସେମାନେ କହୁଥିଲେ ଯେତେବେଳେ ମୁଁ ଇଏ କରିବି ଏଗ୍ରିମେଣ୍ଟ କରିବି ସେବେଠୁ ତୋର ଭଡ଼ା ଲାଗୁ ହେବ। ମୁଁ ଡିମାଣ୍ଡ କରୁଛି ଏଇଆ ଯେ ମୋର ମାର୍କେଟରେ କିଛି ପଇସା ବାକି ଅଛି, ମୁଁ ଗରିବ ଲୋକ, ମୁଁ ନିଜେ ସେ ବ୍ୟବସାୟ କଲେ ଚଳୁଛି, ଏବଂ ମୋତେ ଘର କେମିତି ଦିଆଯାଉ ଆପଣଙ୍କୁ ଦିଆଯାଉ।